ତାହେଲେ ମତେ କଣ ବୁଝି ନବ କହବ ଯେ ତୁ ମତେ ନ ଜଣାଇ କୋଉଠି ଗୋଟେ ବାହା ପଡିଛୁ? ମୁଁ ଯଦି ସେଇ ପ୍ରଶ୍ନ ପଚାରି ତୁ କୋଉଠି ବାହା ହେଇଛି ତୋ ଶ୍ୱଶୁର ଘରେ ବାହାର ଆସି କାହିଁକି ଚୁପ ହେବି? ତାହେଲେ କହିଦେଲୁ କାହିଁକି ଭାର କୋଉଠି ଆସିଛି? ସେ ଭାର ମୁଁ ପଠେଇଛି ସାର୍। ଇଏ ହେଉଛନ୍ତି ଓଡ଼ିଶାର ନମ୍ବର ୱାନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ରାକେଶ ନାରାୟଣ ଦାସ। ଏହି ମୋତେ ମେଡ଼ାଲ ଦେଇଥିଲେ ସାର୍। ସାର୍ ଇଏ ମୋ ଭଉଣୀ ଶିଖା। ଆଜ୍ଞା ସାର୍। ଶିଖା ସାମନ୍ତ। ଆଜ୍ଞା। ଶୁଣିଥିଲି ହେଲେ ସେତିକି ଶୁଣିନଥିଲି ଯେତିକି ଦେଖିବା ପାଇଁ ଜାଣିଲି। କିନ୍ତୁ ସାର୍ ଆପଣ ହଠାତ୍ ଏମିତି ଆମ ଘରେ ଜଣେ ଯାଚକର ମନ ନେଇ ମୁଁ ଆଜି ତମ ନିକଟକୁ ଛୁଟି ଆସିଛି। ସେ କର ମୁଁ ତମକୁ କିଛି ମାଗିବି, ତମେ ମୋତେ ଦେବ? ପାଟେ ଯୁଗ ସାର୍, ଓଡ଼ିଶାର ନମ୍ବର ୱାନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେ ପୁଣି ମୋ ଭଳି ଗୋଟେ ବାସ୍ତୁହରା ଯୁବକ ନିକଟରେ ଭିକ୍ଷୁକ। ବେଳେବେଳେ ଇନ୍ଦ୍ରଙ୍କୁ ବି ଭିକ ମାଗିବାକୁ ପଡ଼ିଥାଏ। ସେ କହ ସେଥିରେ କିନ୍ତୁ ଛଳନା ଥାଏ ସାର୍। ହେଲେ ମୋ ନିକଟରେ ରହିଛି ଏକ ମହତ ଉଦ୍ଦେଶ୍ୟ। କ'ଣ ଚାହାନ୍ତି ଆପଣ ମୋଠାରୁ? ମୁଁ ତମ ଭଉଣୀକୁ ଚାହେଁ। ତମ ଭଉଣୀ ଶିଖା ସହିତ ମୋ ପୁଅ ଉଜ୍ଜଳ ବିବାହ ଦେଇ ମୁଁ ତାକୁ ମୋ ଘରକୁ ବୋହୁ କରି ନେବାକୁ ଚାହେଁ। ଜଣେ ଜଣେ ସ୍ୱାର୍ଥପରଲ ଶିଖା, ଏମାନେ ଜଣେ ଜଣେ ମତଲବାଜ, ଏମାନେ ଗୋଟେ ଗୋଟେ ମଶା ପରି ଅସହାୟ ମଣିଷମାନଙ୍କ ରକ୍ତକୁ ସଚେଇ ନିଜର ପେଟ ଭରିବାକୁ ଚାହାନ୍ତି। ହେ ଶିଖା, ତୁମ ଭଉଣୀ ନୁହଲ ମୋ ଛାତିର କଲିଜା, ତୋର କିଛି ହେଇଗଲେ ମୁଁ ଜମା ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି। ସେଇଥିପାଇଁ ଭିକାରୀ ସାଜି ମୁଁ ଆଜି ତମ ନିକଟକୁ ଛୁଟି ଆସିଛି। ଶେଖ, ଡାକ୍ତରମାନେ ଉଜ୍ଜଳ ଟ୍ରିଟମେଣ୍ଟ କରିବା ବନ୍ଦ କରିଦେଇଛନ୍ତି। ସେମାନେ ସଫା ସଫା ଜଣାଇ ଦେଇଛନ୍ତି ଉଜ୍ଜଳ ପାଇଁ ଆଉ କୌଣସି ମେଡିସିନର ଆବଶ୍ୟକତା ନାହିଁ। ତା ପାଇଁ ଦରକାର ମୁଠା ମୁଠା ପ୍ରେମ, ସ୍ନେହ, ପ୍ରୀତି, ମମତା। ଆଉ ମୋ ମନ କହୁଛି ତମ ଭଉଣୀ ଶିଖାର ପ୍ରେମ ମୋ ପୁଅ ଉଜ୍ଜଳକୁ ଗଭୀର ବିଷାଦ ଭିତରୁ ବାହାରକୁ ନେଇ ଆସି ଏକ ସାଧାରଣ ମଣିଷରେ ପରିଣତ କରିପାରେ। ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ ଆପଣ। ଶୁଣିଛି ସାନ ଭଉଣୀ ଗଙ୍ଗାଠାରୁ ଅଲଗା ହେଇଯିବା ପରେ ଏକ ପ୍ରକାର ପାଗଳ ହେଇ ବଞ୍ଚିଛି ଉଜ୍ଜଳ। ସେ ବାପ ମା କାହାକୁ ନିଜର କରିପାରୁନି, ସେ ଯେ ମୋ ଭଉଣୀକୁ ନେଇ ନିଜର କରିବ ମୁଁ ଏକଥା କେମିତି ଭାବିବି ସାର୍? ସେ ଆଉ କେମିତି ସବୁ ଜାଣିଶୁଣି ମୋ ଭଉଣୀଟାକୁ ମୁଁ ଗୋଟେ ପାଗଳ ହାତରେ ଟେକିଦେବି? ନାଇଁ ସାର୍, ମୁଁ ପାରିବିନି। ପ୍ଲିଜ୍ ସାର୍, ପ୍ଲିଜ୍ ମୁଁ ପାରିବିନି। ମନା କରନି ଶେଖ, ତମେ ଯାହା ଚାହିଁବ ମୁଁ ସେଇଆ ଦେବି। ସୁନା ରୂପା ହୀରା ମୋତି ମାନିକରେ ତମ ଭଉଣୀକୁ ମୁଁ ଓଜନ କରି ନେଇଛି, ତମକୁ ମୋ କମ୍ପାନୀର ସର୍ବେ ସର୍ବା କରିଦେବି। ତମ ଜୀବନର ମାନଚିତ୍ରରୁ ଦୁଃଖର ମରୁଭୂମିକୁ ମୁଁ ହଟେଇ ଦେବି। ଏ ଶେଖର ଗୋଟେ ଦଲାଲ ନୁହଁ ସାର୍, ସେ ଗୋଟେ ଭଉଣୀର ଭାଇ। ହେଲେ ତମ ଭଉଣୀଟା ଭୋକ ଉପାସରେ ପଡ଼ି ମରିଯିବ। ଆଇ ସବୁକୁ କାନ୍ଧରେ ବୋହି ନେଇ ମଶାଣିରେ ଶୁଆଇ ଦେଇଆସି, ତା ଆଖିର ସ୍ୱପ୍ନ ସବୁ ଭାଙ୍ଗି ରୁଜି ଚୋରମାର ହେଇଯିବ। ଆରି ଭଙ୍ଗା ସ୍ୱପ୍ନ ପାଉଁଶ ଗଦାରେ ମୁଁ ତାକୁ ସମାଧି ଦେଇଦେବି। ଶେଖର, ଭାବ ପ୍ରବଣତାରେ ଅନ୍ଧ ହୋଇ ଯେଉଁ ଭଉଣୀକୁ ତମେ ସମସ୍ତ ସୁଖ ସୁବିଧାରୁ ବଞ୍ଚିତ କରୁଛ, ସେଇ ଭଉଣୀ ଦିନେ ତମକୁ ଅଭିଶାପ ଦେବ। ତାରି ଅଭିଶାପକୁ ମୁଣ୍ଡରେ ମୁଣ୍ଡେଇ ମୋ ବାଟ ଚାଲିପାରିବି ସାର୍, ତଥାପି ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ହେଇପାରିବି, ରାଜି ହେଇପାରିବିନି। ଶେଖର, ସାଗର ବୁକୁରେ ଅମାପ ଜଳ, ତଥାପି ପିଆସି ଶାମୁକା, ଟୋପେ ଲୁହ ପାଇଁ ଆକାଶକୁ ଚାହିଁ ମରୁଥାଏ ଛୁରୀ ଛୁରିକା। ସମ୍ପତ୍ତି, କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ମୋ ଭଉଣୀ ପାଇଁ ସାଗରର ଲୁଣି ପାଣି ସହିତ ସମାନ ସାର୍। ଶେଖର, ସେ ଲୁଣି ପାଣିକୁ ପିଇ ମୋ ଭଉଣୀ କ'ଣ ତା ଶୋଷ ମେଣ୍ଟେଇ ପାରିବ? ଶେଖର, ମୋ ଭଉଣୀର ଶୋଷ ମେଣ୍ଟିବାକୁ ହେଲେ ଦରକାର ଆପଣଙ୍କ ପୁଅର ପ୍ରେମ, ଭଲ ପାଇବା।
ତାଛଡ଼ା ଯେଉଁ ପୁଅ ନିଜର ବାପା ମାଆକୁ ନିଜର କରିପାରୁନି ସେ ଯେ ମୋ ଭଉଣୀକୁ ନିଜର କରିବ ମୁଁ ଏକଥା କେମିତି ଭାବିବି ସାର୍। ଆଉ କେମିତି ସବୁ ଜାଣିଶୁଣି ମୋ ଭଉଣୀଟାକୁ ମୁଁ ଗୋଟେ ପାଗଳ ହାତରେ ଟେକିଦେବି। ଶେଖର ପାରିବିନି ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ମୁଁ ପାରିବିନି। ଆପଣଙ୍କୁ ଭାର ଫେରେଇ ନିଅନ୍ତୁ, ଅନ୍ତତଃ ଆମ ଭାଇ ଭଉଣୀକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ ସାର୍, ମୁଁ ହାତ ଯୋଡ଼ୁଛି ଆପଣଙ୍କୁ। ଶେଖର ତମେ ଅନେକ ପସ୍ତେଇବ, ଶେଖର ତମେ ଅନେକ ପସ୍ତେଇବ, ୟାସ୍ ଅନେକ ପସ୍ତେଇବ। ଶିଖର ଏତେ ବଡ଼ ଲୋଭନୀୟ ପ୍ରସ୍ତାବଟେ ତୋ ପାଇଁ ଆସିଥିଲା, ମୁଁ ସେ ପ୍ରସ୍ତାବକୁ ଫେରେଇଦେଲି। ତୁ ଧନ ସମ୍ପତ୍ତିରେ ପୋତି ହେଇ ପଡ଼ିଥାନ୍ତୁ, ରାଣୀ ହେଇ ରହିଥାନ୍ତୁ, ହେଲେ ଘରକୁ ଆସୁଥିବା ଲକ୍ଷ୍ମୀକୁ ମୁଁ ପାଦରେ ଏଡ଼େଇଦେଲି। ସେଥିପାଇଁ ତୁ କ'ଣ ମୋତେ ଭୁଲ ବୁଝୁଛୁ, ମୋତେ ଅଭିଶାପ ଦେଉଛୁ? ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ୍ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ତାହେଲେ ମୋତେ କ'ଣ ବୁଝି ନେବାକୁ ହବ ଯେ ତୁ ମୋତେ ନ ଜଣାଇ କେଉଁଠି ଗୋଟେ ବାହା ହେଇ ପଡ଼ିଛୁ? ମୁଁ ଯଦି ସେଇ ପ୍ରଶ୍ନ ପଚାରେ ତୁ କୋଉଠି ବାହା ହେଇଯାଇ ତୋ ଶ୍ୱଶୁର ଘରୁ ବାହାରେ ଆସି କାହିଁକି ଚୁପେ ବି ତାହେଲେ କହିଦନୁ କାହିଁକି ଭାର କୋଉଠି ଆସିଛି? ସେ ଭାର ମୁଁ ପଠେଇଛି ସାର୍। ଇଏ ହେଉଛନ୍ତି ଓଡ଼ିଶାର ନମ୍ବର ୱାନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ରାକେଶ ନାରାୟଣ ଦାସ, ଏହି ମୋତେ ମେଡ଼ାଲ ଦେଇଥିଲେ। ସାର୍ ସାର୍ ଇଏ ମୋ ଭଉଣୀ ଶିଖା। ଆଜ୍ଞା ସାର୍। ଶିଖା ସାମନ୍ତ। ଆଜ୍ଞା। ଶୁଣିଥିଲି ହେଲେ ସେତିକି ଶୁଣିନଥିଲି ଯେତିକି ଦେଖିବା ପାଇଁ ଜାଣିଲି। କିନ୍ତୁ ସାର୍ ଆପଣ ହଠାତ୍ ଏମିତି ଆମ ଘରେ ଜଣେ ଯାଚକର ମନ ନେଇ ମୁଁ ଆଜି ତମ ନିକଟକୁ ଛୁଟି ଆସିଛି। ସେ କର ମୁଁ ତମକୁ କିଛି ମାଗିବି, ତମେ ମୋତେ ଦେବ? ବାଟେ ଯୋଗ ସାର୍, ଓଡ଼ିଶାର ନମ୍ବର ୱାନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେ ପୁଣି ମୋ ଭଳି ଗୋଟେ ବାସ୍ତୁହରା ଯୁବକ ନିକଟରେ ଭିକ୍ଷୁକ, ବେଳେବେଳେ ଇନ୍ଦ୍ରଙ୍କୁ ବି ଭିକ ମାଗିବାକୁ ପଡ଼ିଥାଏ। ସେ କର ସେଥିରେ କିନ୍ତୁ ଛଳନା ଥାଏ ସାର୍। ହେଲେ ମୋ ନିକଟରେ ରହିଛି ଏକ ମହତ ଉଦ୍ଦେଶ୍ୟ। କ'ଣ ଚାହାନ୍ତି ଆପଣ ମୋଠାରୁ? ମୁଁ ତମ ଭଉଣୀକୁ ଚାହେଁ। ତମ ଭଉଣୀ ଶିଖା ସହିତ ମୋ ପୁଅ ଉଜ୍ଜଳ ବିବାହ ଦେଇ ମୁଁ ତାକୁ ମୋ ଘରକୁ ବୋହୁ କନ୍ୟାକୁ ଚାହେଁ। ଜଣେ ଜଣେ ସ୍ୱାର୍ଥପରଲ ଶିଖା, ଏମାନେ ଜଣେ ଜଣେ ମତ୍ରପାଜ, ଏମାନେ ଗୋଟେ ଗୋଟେ ମଶା ପରି ଅସହାୟ ମଣିଷମାନଙ୍କ ରକ୍ତକୁ ସଚେଇ ନିଜର ପେଟ ଭରିବାକୁ ଚାହାନ୍ତି। ହେ ଶିଖା, ତୁମ ଭଉଣୀ ନୁହଲ ମୋ ଛାତିର କଲିଜା, ତୋର କିଛି ହେଇଗଲେ ମୁଁ ଜମା ବଞ୍ଚିପାରିବିନି, ଜମା ବଞ୍ଚିପାରିବିନି। ସେଇଥିପାଇଁ ଭିକାରୀ ସାଜି ମୁଁ ଆଜି ତମ ନିକଟକୁ ଛୁଟି ଆସିଛି। ଶେଖ ଡାକ୍ତରମାନେ ଉଜ୍ଜଳ ଟ୍ରିଟମେଣ୍ଟ କରିବା ବନ୍ଦ କରିଦେଇଛନ୍ତି, ସେମାନେ ସଫା ସଫା ଜଣାଇ ଦେଇଛନ୍ତି ଉଜ୍ଜଳ ପାଇଁ ଆଉ କୌଣସି ମେଡିସିନର ଆବଶ୍ୟକତା ନାହିଁ।
ତାପାଇଁ ଦରକାର ମୁଠା ମୁଠା ପ୍ରେମ ସ୍ନେହ ପ୍ରୀତି ମମତା। ଆଉ ମୋ ମନ କହୁଛି ତମ ଭଉଣୀ ଶିଖାର ପ୍ରେମ ମୋ ପୁଅ ଉଜ୍ଜଳକୁ ଗଭୀର ବିଷାଦ ଭିତରୁ ବାହାରକୁ ନେଇ ଆସି ଏକ ସାଧାରଣ ମଣିଷରେ ପରିଣତ କରିପାରିବ। ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ ଆପଣ। ଶୁଣିଛି ସାନ ଭଉଣୀ ଗଙ୍ଗାଠାରୁ ଅଲଗା ହେଇଯିବା ପରେ ଏକ ପ୍ରକାର ପାଗଳ ହେଇ ବଞ୍ଚିଛୁ ଉଜ୍ଜଳ। ସେ ବାପ ମା କାହାକୁ ନିଜର କରିପାରୁନି, ସେ ଯେ ମୋ ଭଉଣୀକୁ ନେଇ ନିଜର କରିବ ମୁଁ ଏକଥା କେମିତି ଭାବିବି ସାର୍? ଶେଖର ଆଉ କେମିତି ସବୁ ଜାଣିଶୁଣି ମୋ ଭଉଣୀଟାକୁ ମୁଁ ଗୋଟେ ପାଗଳ ହାତରେ ଟେକିଦେବି? ନାଇଁ ସାର୍, ମୁଁ ପାରିବିନି। ପ୍ଲିଜ୍ ସାର୍, ପ୍ଲିଜ୍ ମୁଁ ପାରିବିନି।